ଆଫଗାନିସ୍ତାନକୁ 5 ରନରେ ହରାଇଲା ଅଷ୍ଟ୍ରେଲିଆ। ରାଶିଦ ଖାନଙ୍କ ଧୁଆଁଧାର ବ୍ୟାଟିଂ, ହାରୁ ହାରୁ ଜିତିଲା ଅଷ୍ଟ୍ରେଲିଆ। ଚଳିତ ଟି-20 ବିଶ୍ୱକପ୍ରେ ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ମଧ୍ୟରେ ଥିଲା। ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ତା'ର ପ୍ଲେଇଂ ଇଲେଭେନରେ ତିନୋଟି ଚେଞ୍ଜ କରିଥିଲା। କ୍ୟାପ୍ଟେନ୍ ଫିଞ୍ଚ ଇଞ୍ଜର୍ଡ ଥିବାରୁ ତାଙ୍କ ଜାଗାରେ ଷ୍ଟିଭେନ୍ ସ୍ମିଥ୍, ଷ୍ଟାର୍କଙ୍କ ଜାଗାରେ କେନ୍ ରିଚାର୍ଡସନ୍ ଓ ଟିମ୍ ଡେଭିଡଙ୍କ ସ୍ଥାନରେ କ୍ୟାମରନ୍ ଗ୍ରୀନ୍ ଖେଳୁଥିଲେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 168 ରନ୍ କରିଥିଲା। ଦଳ ପକ୍ଷରୁ ମ୍ୟାକ୍ସୱେଲ୍ ସର୍ବାଧିକ 32ଟି ବଲ୍ରେ 54 ରନ୍ କରିଥିଲେ। ଏକ ସମୟରେ ଯେତେବେଳେ ଲାଗୁଥିଲା ଅଷ୍ଟ୍ରେଲିଆ 200 ରନ୍ କରିଦେବ, ସେତେବେଳେ ଆଫଗାନିସ୍ତାନର ବୋଲର ନବୀନ ଉଲ୍ ହକ୍ ଡେଥ୍ ଓଭରରେ ସେଟ୍ ଥିବା ମ୍ୟାକ୍ସୱେଲ୍ ଓ ଷ୍ଟୋଇନିସ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ 168 ରନ୍ରେ ସୀମିତ ରଖିଥିଲେ। ଆଫଗାନିସ୍ତାନ ପକ୍ଷରୁ ନବୀନ ଉଲ୍ ହକ୍ 4 ଓଭରରେ 21 ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 169 ରନ୍ର ପିଛା କରି ଆଫଗାନିସ୍ତାନ 15 ରନ୍ରେ ତା'ର ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଗୁରବାଜଙ୍କ ଏକ କ୍ୱିକ୍ ଫାୟାର 17 ବଲ୍ରୁ 30 ରନ୍ ଦେଖିବାକୁ ମିଳିଥିଲା। ଏହାପରେ ଆଫଗାନିସ୍ତାନର ମିଡିଲ୍ ଅର୍ଡର ଭଲ ବ୍ୟାଟିଂ କରିଥିଲା, କିନ୍ତୁ ମ୍ୟାକ୍ସୱେଲ୍ଙ୍କ ବାଉଣ୍ଡ୍ରି ପାଖରୁ ଏକ ଡାଇରେକ୍ଟ ଥ୍ରୋ ମ୍ୟାଚ୍ରେ ମୋଡ଼ ଆଣିଥିଲା। ଏକ ସମୟରେ 99ରେ 2 ଥିବା ଆଫଗାନିସ୍ତାନ 103 ରନ୍ରେ ଛଅଟି ୱିକେଟ୍ ହରାଇଥିଲା। ତାପରେ ରାଶିଦ ଖାନ ଆସି ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 23 ବଲ୍ରେ 48 ରନ୍ କରିଥିଲେ। ଶେଷ ଓଭରରେ 22 ରନ୍ର ଆବଶ୍ୟକ ଥିଲାବେଳେ ଆଫଗାନିସ୍ତାନ 17 ରନ୍ କରିପାରିଥିଲା ଓ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 4 ରନ୍ରେ ଜିତି ନେଇଥିଲା। ଏବେ ଗ୍ରୁପ୍ ୱାନ୍ରେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ଖେଳିବାକୁ ହେଲେ କାଲି ଇଂଲଣ୍ଡକୁ ଶ୍ରୀଲଙ୍କାଠାରୁ ହାରିବାକୁ ପଡ଼ିବ। ବର୍ଷା ହୋଇ ଯଦି ମ୍ୟାଚ୍ଟି ବାତିଲ ହୁଏ, ତେବେ ଇଂଲଣ୍ଡ ସେମିଫାଇନାଲ ଖେଳିବ।